ଦୁର୍ଗମର ଅପହଞ୍ଚ ଗାଁ ରାଜାଖାମା ନା ସିନା ରାଜାଖାମା ହେଲେ ଚିତ୍ର ଦୁର୍ଗମର। ଚବିଶ ବର୍ଷର ସ୍ଥାୟୀ ସରକାର ବଦଳାଇ ପାରିଲେନି ରାଜାଖାମାର ଚିତ୍ର। ଗାଁକୁ ଯିବାକୁ ହେଲେ କଚ୍ଚା ରାସ୍ତା ହିଁ ଭରସା, ସେଥିରେ ବି ବାଟରେ ପଡ଼େ ନାଳ। ଏହି ନାଳ ଉପରେ ବ୍ରିଜ୍ ନଥିବାରୁ ପାଣି ମଧ୍ୟ ଦେଇ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ସେଭଳି ଆବାସ ଏଠି ଲୋକଙ୍କ ପାଇଁ ପାଲଟିଛି ଉପହାସ। ଆମ ଗାଁରେ ନଳକୂଅ ନାହିଁ, ଆଉ ଖାଇବାକୁ ପାଣି ବହୁତ ଅସୁବିଧା, ଆଉ ପାଣି ଶୁଖି ଯାଇଛି। ଏବେ ଯେ ଆମେ ହା ହା ବା ବା କି ସବୁ ରହିଛୁ, ପିଇବାକୁ ଆମକୁ ପାଣି ମିଳୁନାହିଁ। ଆଉ ଏ ଲୋକ ଏବେ ଭୋଟ ଇଲେକ୍ସନ ହେଲେ ସବୁ ପଳେଇ ଆସୁଛେ, ମନ୍ତ୍ରୀ ଏମଏଲ ସବୁ ପଳେଇ ଆସୁଛେ, ଏମପି ଫେମ୍ପି ପଳେଇ ଆସୁଛେ। ସେନା ଭୋଟ ଦେଇ ସାରିଲା ଥିରୁ କିଏ ଆମକୁ କରଗତ ଦେଉନଥେ। ରାସ୍ତା ନଥିବାର କୋଉ ଗାଡି ଆସିପାରୁଛି, ଟ୍ୟୁବୱେଲ ହେଇପାରୁଛି ନା ନଳକୂଅ ହେଇପାରୁଛି, ନଦୀର ପାଣି ପିଇ ପିଇ ଆମର ଦିନ ସରିଲାଣି। ଯଦି ଆମର ଏଇ ସମସ୍ୟା ଦୂର ନ କରିବେ ସରକାର, ଆଜିକୁ 25 ବର୍ଷ ପ୍ଲସ 30 ବର୍ଷ ହେଲାଣି ସରକାର, ଆମର ରାଜ୍ୟ ସରକାର କୌଣସି କାନ ଦଉନି। ଆମର ଏଇ ଗରଣମା ପଞ୍ଚାୟତ ରାଜଖମା ଗ୍ରାମ ପାଇଁ ବୋଲି ବହୁତ ହିନିଖିନରେ ଅଛୁ, ବହୁତ ପଛୁଆରେ ଅଛୁ। ସେଥିପାଇଁ ବୋଲି ଆମେ ଭୋଟ ବର୍ଜନ କରିବୁ ବୋଲି ଆମର ମା ବାପା ମାନେ, ଆମେ ସବୁ ଗାଁବାସୀ, ଆମ ପଞ୍ଚାୟତବାସୀ ଆମେ ଭୋଟ ବର୍ଜନ କରିବୁ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ, ଏବେ ବି ଚୁଆ ପାଣି ଭରସାରେ ଦିନ କାଟୁଛନ୍ତି ରାଜଖମାବାସୀ। ନଦୀ କୂଳରେ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। ରାସ୍ତା କି ପୋଲ ନଥିବାରୁ ଛାତ୍ରଛାତ୍ରୀ ନାଳ ପାର କରି ପାଖ ଗାଁକୁ ପାଠ ପଢିବା ପାଇଁ ଯାଆନ୍ତି। ସେଭଳି ବହୁ ଦାବି ପରେ ଗାଁରେ ଅଙ୍ଗନବାଡ଼ି ହେଲା, ହେଲେ ତା ଅବସ୍ଥା ଏବେ ବି ବେହାଲ। ଭଙ୍ଗା ଦଦରା ଘରେ ଚାଲିଛି ମଧ୍ୟାହ୍ନ ଭୋଜନ। ଯେକୌଣସି ରାସ୍ତାଘାଟ ନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ, ଯିବା ଆଇବା ସ୍କୁଲ ରାସ୍ତା ବି ଠିକ ନାହିଁ, ଗମନାଗମନ ଆମର ବହୁଳ ଅଞ୍ଚଳ ମାଳ ଜାଗା, ତେଣୁ କହିବାର ଦୁଃଖ ବିଷୟ କଥା ଆଜ୍ଞା। କହିବାକୁ ଗଲେ ଦୀର୍ଘ 25 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କଲେଣି, ଉନ୍ନତି ବୋଲ ଜିନିଷ କିଛି ନାହିଁ। ଆଉ ସେ ଏମଏଲ ଏମପି ତ ଯାହା ଅଛି କି ଆମେ କାହିଁ ଦେଖିନୁ କି ଆଜି ପର୍ଯ୍ୟନ୍ତ ଚିହ୍ନିନୁ କି ଆମର ଗାଁକୁ କେବେ ଆଇବା ଯିବା ନାହିଁ, ଖାଲି ସେ ପୋଷ୍ଟର ମାରିବାର ଦେଖିଛୁ ଏମପିଏଲ କି ଏମ୍ଏ। ରାସ୍ତାଘାଟ ନାହିଁ, ଯିବା ଆଇବା ପାଇଁ ଅସୁବିଧା, ଜମି ବାଡ଼ି ଅଛି, ଜମି ବାଡ଼ି ପାଇଁ ଗଲେ ଏଡ଼େ ବଡ ପାରି କେମିତି ଆମେ ପାରି ହବୁ ପାଣି ସିଜନରେ, ସେଥିପାଇଁ ବୋଲିକି ଆମେ ରାସ୍ତାଘାଟ ଯିବ, କିନ୍ତୁ ଆମକୁ ଏ ସାହିରେ ପାଣି କଷ୍ଟ ପାଉଛୁ, ପାଣି ପାଇଁ ବୋଲିକି ପାଇପ ଦିଅ। ଆଗାମୀ ଦିନରେ ଆମେ ଆଉ ବ୍ରିଜ ନହେଲା ପର୍ଯ୍ୟନ୍ତ ସାର କୋଉ ଦଳକୁ ଆମେ ବିଶ୍ୱାସ କରିବୁନି, ସପୋର୍ଟିଂ ବି କରିବୁନି ହେଲା। ଆମେ ତ ଘଞ୍ଚ ଜଙ୍ଗଲରେ ପଡ଼ିଛୁ, ପଡ଼ିବୁ ମରୁଛୁ ସେମିତି ମରିବୁ ନାଇଁ ସାର, କିଛି ଜାଣିନୁ ଦେଖିନୁ କି ଚିହ୍ନିନୁ ତାଙ୍କୁ, ସେ ବିଧାୟକ ନାହିଁ କି ଏମପି କ ନାହିଁ କି ଏମଏଲ କ ନାହିଁ କି କାହାକୁ ଚିହ୍ନି ଆସୁନାହିଁ ଟୋଟାଲି ଗାଁକୁ। ସରକାରଙ୍କ ମାଳମାଳ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପରିହାସ, ସରକାରଙ୍କ ମିଛ ପ୍ରସାର ଏମାନଙ୍କୁ ଦେଉଛି ଯନ୍ତ୍ରଣା। ସରକାରଙ୍କ ଯୋଜନା ପୋଷ୍ଟର ଦେଖି ଖାଲି ସହାୟତା ଅପେକ୍ଷାରେ ଅଞ୍ଚଳବାସୀ। ତେବେ ଆଗାମୀ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବାର ଧମକ ଦେବା ସହ ଏହି ନିର୍ବାଚନରେ ସ୍ଥାନୀୟ ନେତାମାନଙ୍କୁ ଗ୍ରାମରେ ପ୍ରବେଶ କରିବା ପାଇଁ ବିଧିବଦ୍ଧ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।